ସେ ରୁଟ୍ କରିଦେଇଛି ଜଟଣୀ ନିର୍ବାଚନ ମଣ୍ଡଳୀର ଜମି ବରୁଡ଼ି ଚାରିପାଖ ଜମି ଇଡ଼ିକୋ ଜରିଆରେ ଛତାପରରେ ଜମି ଚନ୍ଦକାରେ ଜମି ଚନ୍ଦ୍ରଶେଖରପୁରରେ ଜମି ସବୁକୁ ଲୁଟ୍ କରିଦେଇଛି ତାକୁ ଜେଲ୍ ପଠାଇଦେବା ଦରକାର ଆଉ ଡେରି ନ କରି ଆଉ ସବୁ ସମ୍ପତ୍ତିକି ସିଜ୍ କରିଦେବା ଦରକାର ଏ ଗରିବ ଲୋକଙ୍କ ପଇସା ସେ ପଇସା ଆଣିକିରି ହେଲେ କେଉଁ ଡାକ୍ତରଖାନାରେ ଲଗେଇଲେ ଗରିବ ରୋଗୀ ଭଲ ହେବେ କେଉଁ ସ୍କୁଲରେ ଲଗେଇଲେ ଗରିବ ପିଲା ପାଠ ପଢ଼ିବେ ଏ ଡକାୟତ କରି ସେ ନେଇଛି ତାର ସବୁ ସୁଇଚ୍ କେବଳ ସେ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସୁଇଚ୍ ପାଚି ପିଅନ୍ତିନି ନହେଲେ ତା ରୁମ୍ ସୁଇ ତା ବେଡ୍ ସୁଇଚ୍ ତା ଏଇ ଯେଉଁ ଇଞ୍ଜିନିୟର ଏ ମ୍ୟାନେଜରର କବାଟକୁ ସୁଇଚ୍ କାର ସୁଇଚ୍ ଶୋଇବ କେବଳ ସ୍ୱାମୀ ସ୍ତ୍ରୀ ଶୋଇଲା ବେଳେ ସୁଇଚ୍ ପାଚିପି ନାହିଁ ନିଜକୁ ନିଜେ ଚିପାଚିପି ହୁଅନ୍ତି କିନ୍ତୁ ଆଲୋ ଭୋପାଳ ହୀରା ନୀଳା ମୋତି ମାଣିକ ସବୁ କରିଯାଇଛି ସେ ଘରଟା ହବ 40 କୋଟି ତୁରନ୍ତ ସରକାର ଜେଲ୍ ପଠାଇ ତାକୁ ଅକ୍ସନ୍ କରି ସେ ପଇସାକୁ ଆଣି ଯେଉଁ ସ୍କୁଲ ଭାଙ୍ଗିରୁଜି ଯାଇଛି ତିଆରି କରିଦିଆଯାଉ ଯେଉଁ ଡାକ୍ତରଖାନାରେ ଡାକ୍ତର ନାହାନ୍ତି ଡାକ୍ତର ପୋଷ୍ଟିଂ କରାଯାଉ ଘର ସଜେଇ ଦିଆଯାଉ ଲୋକଙ୍କ ସେବାରେ ଲଗାଯାଉ।